ମଣିଷ ଜୀବନରେ କବିତାର ମୂଲ୍ୟ ବହୁତ କିଛି। ଯିଏ ନିଜ ଜୀବନର ବହୁତ କିଛି ସମୟ କବିତା ଗାଇବା ଏବଂ ଶିଶୁ କବିତା ଲେଖିବାରେ ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଜାମୁସାହି ଗ୍ରାମର ଜୟକୃଷ୍ଣ ବାରିକ। ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ନୟାଗଡ଼ ଜିଲ୍ଲା କଳା ସଂସ୍କୃତି ସଂଘର ଗୁରୁ ଭାବେ ପରିଚିତ ଏବଂ ଭାପୁର ବ୍ଲକର କଳା ସଂସ୍କୃତି ସଂଘର ମଧ୍ୟ ଗୁରୁ ଭାବେ ପରିଚିତ, ସେଇ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ସ୍ୱାଗତ କରୁଛୁ। ସାର୍, ଆପଣଙ୍କୁ ଓଡ଼ିଶା ସମ୍ବାଦକୁ ଆମେ ସ୍ୱାଗତ କରୁଛୁ। ଆଉ ମୁଁ ଫାଷ୍ଟ ଜାଣିବାକୁ ଚାହିଁବି, ଆପଣ କେବେଠାରୁ ଏହି ବୃତ୍ତିକୁ ଆପଣେଇଛନ୍ତି? ଏ ବୃତ୍ତିକୁ ମୁଁ ଆଜକୁ 15 ବର୍ଷ ଧରି ଏହି କବିତା ଲେଖାରେ ମୋର ଜୀବନଶୈଳୀ ଚାଲିଯାଇଛି, ଚାଲିଯାଉଛି। ବହୁ ଅନୁଷ୍ଠାନରେ ମୁଁ ସମ୍ମାନିତ ହୋଇଛି ଯେ କି ଓଡ଼ିଶାର ପୁରପଲ୍ଲୀରେ କୌଣସି ଜାଗା ମୋର କୋଣ ବିକୋଣରୁ ସମ୍ମାନିତ ନ ହୋଇଛି, ତାହା ମୁଁ କହିବ, ମୋର ପେପର କହିବ, ସବୁ ପେପରରେ ମୋର ବାହାରୁଛି। ତେଣୁକରି ମୁଁ ଭାପୁର ବ୍ଲକର ଅଛି କଳା ସଂସ୍କୃତି ସଂଘର ଉପସଭାପତି, ନୟାଗଡ଼ ଜିଲ୍ଲାର ଗୁରୁ, ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା, ଜାତି ଶାସନୀ ବାରିକର ଉପଦେଷ୍ଟା। ତାପରେ ଅନେକ ଗୁଡ଼ିଏ କବିତା ଲେଖିଛି, ଯେଉଁ କବିତା ଗୁଡ଼ାକ ଏଇ ଲୋକଲୋଚନକୁ ଆସିଯାଇଛି। ଗୁରେ କବିତା ଲୋକଲୋଚନକୁ ଆସିନାହିଁ। ଶିଶୁ ସାହିତ୍ୟିକ ହିସାବରେ ଆଉ ପୁରପଲ୍ଲୀ ଠାରୁ ଆରମ୍ଭ କରି ବହୁ ଜାଗାରୁ ମୁଁ ସମ୍ମାନିତ ହୋଇଛି। ନୟାଗଡ଼ ମହୋତ୍ସବ, ବୋଲଗଡ଼ ମହୋତ୍ସବ, ଖୋର୍ଦ୍ଧା ମହୋତ୍ସବ, ଖଣ୍ଡପଡ଼ା ମହୋତ୍ସବ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆୱାର୍ଡ଼, ମୁଁ ମାନପତ୍ର, ଆଉ ଗଭର୍ଣ୍ଣର ଜମିରଙ୍କ ଠାରୁ ମାନପତ୍ର, ଭଣ୍ଡାରଙ୍କ ଠାରୁ ମାନପତ୍ର, ଆଉ ଏବେ ଯେଉଁ ଅଛନ୍ତି ଆମର ଗଣେଶ ନାଲଙ୍କ ଠାରୁ ମାନପତ୍ର ମଧ୍ୟ ପାଇଅଛି। ଆମେ ଶୁଣିଛୁ ଆପଣ ବହୁତ ଜାଗାରେ ସମ୍ମାନିତ ହୋଇଛନ୍ତି। ଆପଣଙ୍କୁ ମହାମୟ ରାଜ୍ୟପାଳ ମଧ୍ୟ ଆପଣଙ୍କୁ ସମ୍ମାନିତ କରିଛନ୍ତି। ଆପଣ କେଉଁ କେଉଁ ଜାଗାରୁ ସବୁ ସମ୍ମାନିତ ହେଇଛନ୍ତି, କି କି ଉପାଧି ପାଇଛନ୍ତି, ଆପଣ ସେଗୁଡ଼ାକ ଟିକେ କହିବେ? ବୋଲଗଡ଼ରୁ ଫାଷ୍ଟ ମୁଁ ପାଇଛି ଯେ ବୋଲଗଡ଼ ସମ୍ମାନ, ବୋଲଗଡ଼ ମାଟି ସମ୍ମାନ। ଖଣ୍ଡପଡ଼ାରୁ ପାଇଲି ଖଣ୍ଡପଡ଼ା ପଠାଣି ସାମନ୍ତ ସମ୍ମାନ। ତାପରେ ନୟାଗଡ଼ରୁ ପାଇଲି ନୟାଗଡ଼ ସମ୍ମାନ। ତାପରେ ଖୋର୍ଦ୍ଧାରୁ ପାଇଲି ଖୋର୍ଦ୍ଧାଗଡ଼ ସମ୍ମାନ। ଆଉ ରାଜ୍ୟ କଳା ଗବେଷଣାର କଟକରୁ ମୁଁ ପାଇଛି ସ୍ୱର୍ଣ୍ଣ ପଦକ କବି ହିସାବରେ, ଶିଶୁ କବି ହିସାବରେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଛି ମାନପତ୍ର। ତାପରେ ରାଜ୍ୟ ଗବେଷଣା କରି ମୋର 3 ଖଣ୍ଡ ବହି ଦେଖାଇ ରାଜ୍ୟପାଳଙ୍କ ଠାରୁ ପାଇଛି ମାନପତ୍ର, 3 ରାଜ୍ୟପାଳଙ୍କ ଠାରୁ ମାନପତ୍ର। ଆଉ ଅନେକ ସଂସ୍ଥାରୁ ମୁଁ ରହିଛି, ଯିଏକି ରହୁଛି ମୋର କଳା ସଂସ୍କୃତି ସଂଘ ଜାମୁସାହି ସିଦ୍ଧ ମହାବର କଳାକାର ସଂଘର ସମ୍ପାଦକ, ମନ୍ଦିର ଟ୍ରଷ୍ଟି। ଆଉ ଦିନେ ସ୍ୱପ୍ନ ହେଲା ଏ ହନୁମାନ ମନ୍ଦିର, ଯିଏକି ସିଦ୍ଧ ମହାବର ମନ୍ଦିରକୁ ମୁଁ ନିର୍ମାଣ କରିବାରେ ସକ୍ସେସଫୁଲ୍ ହୋଇଛି। ଆଗାମୀ ସମୟ ପାଇଁ ଆପଣଙ୍କ ଲକ୍ଷ୍ୟ ସବୁ କ'ଣ କ'ଣ ରହିଛି? ଆଗାମୀ ସମୟ ପାଇଁ ମୁଁ ଓଡ଼ିଶାର ଷ୍ଟେଟ୍ ଆୱାର୍ଡ଼ ପାଇବା ମୁଁ ଲକ୍ଷ୍ୟ କରୁଛି। ମୁଁ ଶିଶୁ କବି ହିସାବରେ 7 ଖଣ୍ଡ ବହି ଲେଖିକି ପ୍ରମାଣିତ ଦେଖାଇ ଦେଇଛି ଶିଶୁ ସାହିତ୍ୟିକ ହିସାବରେ। ତେଣୁକରି ମୋର ରାଷ୍ଟ୍ରପତି ପୁରସ୍କାର ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏତେ ଗୁଡ଼ାଏ ପ୍ରତିଭା ଥାଇ ମୁଁ ମୋତେ ରାଷ୍ଟ୍ରପତି ପୁରସ୍କାର ପାଇବି। ତାପରେ ମୁଁ ବୃକ୍ଷରୋପଣ କରିଛି, ବୃକ୍ଷରୋପଣ କରି ପ୍ରକୃତି ବନ୍ଧୁ ପୁରସ୍କାର ଜିଲ୍ଲାରୁ ମଧ୍ୟ ପାଇଅଛି। ଆପଣ ମଧ୍ୟ ଶିଶୁ କବି ଭାବେ ପରିଚିତ, ସାରା ରାଜ୍ୟରେ ଆପଣ ପରିଚିତ ଜଣେ ବରିଷ୍ଠ ଶିଶୁ କବି ହିସାବରେ। ଆପଣଙ୍କୁ ଏଇ ଉପାଧି କିପରି ଭାବେ ମିଳିଥିଲା? ଆପଣ ଏଇ ଶିଶୁ କବି ଉପରେ ଗୋଟେ ଛୋଟିଆ କବିତା ମଧ୍ୟ ଯଦି ଆପଣ ଦର୍ଶକ ବନ୍ଧୁକୁ ଆମେ ଜାଣିବାକୁ ଚାହୁଁଛୁ। ସମସ୍ୟା କବିତାଟି ହେଲା ସମସ୍ୟା। ସମାଜ ଡାକରା ଆସୁଛି ପଣ୍ଡିତେ ଲେଖ ହେ ଲେଖକ ବନ୍ଧୁ, ସମାଜରେ ଯାହା ସମସ୍ୟା ଘଟୁଛି ତାକୁ କରି କେନ୍ଦ୍ରବିନ୍ଦୁ। କେଉଁ ସମସ୍ୟାର ସମାଧାନ ହିତେ ରଚିବି ଆଉ ରଚନା, ଆମୂଳ ଚୁମୂଳ ଖଜୁରୀ ପାବଛ ଉଡ଼ୁଛି ସମସ୍ୟା ବାନା। କିବା ଦବ ଯାଇ ଭଙ୍ଗାଇବି ନିଦ, କୁହ ଏ ପଣ୍ଡିତେ କୁହ, କୁମ୍ଭକର୍ଣ୍ଣ ପରି ସାରା ଜନଜାତି ପାଷାଣ ସହିଛି ଦେହ। କେଉଁ ସରେ ଆଉ ଗାଇଲେ ପଣ୍ଡିତେ ସମାଜ ଫୁଟିବ ହସ, କେତେ କେତେ ଫୁଲ ଫୁଟି ଗାଇ ଗଲେ ଅଛି କି ଆଉ ବିଶ୍ୱାସ। ମହାକାବ୍ୟ ବନ୍ଧା ପଡ଼ିଛି ପଣ୍ଡିତେ ଅମୃତ ଧର ଦହି, ମତୁଆଲ ହୋଇ ଉଠୁଛି ପଣ୍ଡିତେ ପାନ କି କରୁଛ ତହିଁ। ଉର୍ବର ମଗଟ ଉବଟ ଭବନା ସମାସ ବିହାଇ ନୀତି, ହାତେ ହତିଆର ତରି ସରି ତରି ତରିଆର ସମଗ୍ର ମାନବ ଜାତି। ଘର ଗାଁ ଜିଲ୍ଲା ରାଜ୍ୟ ଦେଶ ବିଷୟ ନାହିଁ ଚାରିତ୍ରିକ ପଦ୍ମ, କିଏ ଜଣେ ରାବ ସଭିଏ ରାବଣ ବେଶ ଝଲିଲେଣି ଛଦ୍ମ। ଅଦ୍ୟ ଅଭିମତ ବହୁତ ବର୍ଷ ଖତ୍ର ସମ ତୀକ୍ଷ୍ଣ ବାଣୀ, କପଟି ରସିରେ ସୁବର୍ଣ୍ଣ କିରଟ ନୀଚ ପ୍ରଶଂସା ଗିଜିଣି। ହଜିଲାଣି ମନ୍ତ୍ର ହଜିଲାଣି ତନ୍ତ୍ର ହଜିଲାଣି ମନ୍ତ୍ର ହଜିଲାଣି ତନ୍ତ୍ର ହଜିଛି ମାନବ ଦଶ। କି ଗୁନ୍ଥିବି କୋଟି ଜନମତ ଉଦୟ ହେବେ ହରସ। ଅସ୍ତଗାମୀ ରବି ହେବେ କି ଉଦୟ, କାକୁସ୍ଥି ମିନସ୍ତି କଲେ। ସୁପ୍ତ ମରିଚିକା ପ୍ରେମ, ସୁପ୍ତ ମରିଚିକା ଆତଙ୍କ ପ୍ରେମ ଶ୍ରାବଣର ଜଳେ। ମୋର ଏ ରଚନା ଅନେକ ଭର୍ତ୍ସନା, ସମାଜ ହେବତି ଜଣା। ପଣ୍ଡିତ ଚିନ୍ତନ୍ତୁ ଉର୍ବର ମଗଟ ହେବନି କି ପଥ ବଣା। ଲେଖି ଲେଖି ଆଉ ସମାଧାନ ହେବ ସମସ୍ୟା ପାହାଡ଼ ସମ। ପ୍ରତି ଜନେ ଚିନ୍ତି ଚେତନା ଫଳାଇ, ନ ଚିନ୍ତିଲେ ସର୍ବମମ, ନ ଚିନ୍ତିଲେ ସର୍ବମମ। ଆଗାମୀ ପିଢ଼ି ପାଇଁ, ଯେଉଁ ଆମର ଯୁବ ସମାଜ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ? କବିତା ମାଧ୍ୟମରେ ଆପଣ କିଛି କହିବେ? ଯୁବ ସମାଜ ହେଉଛନ୍ତି, ଯୁବ ସମାଜ ନଥିଲେ ଏଇ ଭାରତ ବର୍ଷ, ଓଡ଼ିଶା ବର୍ଷ ଚଳିପାରିବ ନାହିଁ। ଯୁବ ସମାଜ ପାଇଁ ମୁଁ ଗୋଟିଏ କବିତା ଲେଖିଛି, ହେ ମୋର ଶିଶୁ କବିତା, ହେ ମୋର ଭାରତ ମାତା। ଗୋଟିଏ ମାଆର ସନ୍ତାନ ଆମେ, ଭାରତ ଆମରି ମା। ବୈଭବର ବି ଆଣିବା ଦେଶେ, ରଖିବା ଦେଶର ନା। ନାରୀଏ ଦେଶେ ଦେବୀ ଅଟନ୍ତି, ପୁରୁଷମାନେ ଦେବତା। ସ୍ୱର୍ଗରୁ ଦେବତା ଜନ୍ମ ଲଭନ୍ତି ହୋଇବା ପାଇଁ ପୁଣ୍ୟତା। ଏ ଦେଶର ଆମେ ଉଜ୍ଜଳ ଭବିଷ୍ୟ, ଆଗାମୀ ଦେଶର ରବି। ସତ୍ୟ ସନାତନ ଧର୍ମ ଆଣିବା, ସୁଖ ଶାନ୍ତିର ଛବି। ମାର ଚରଣେ ମନକୁ ବେଶୀ କାଲିବା କର୍ମ ପଥେ। ତାଙ୍କରି ଆଶିଷେ କୁସୁମ ଫୁଟିବ ଆମର ଏ ଚଲା ପଥେ। ଆମେ ବଦଳିଲେ ଯୁଗ ବଳିବ, ହେଉ ଆମ ଅଭିଯାନ। ଧରାର ସରଗ ପରି ଦେଇଯିବା, ରଖିବା ଦେଶର ମାନ, ରଖିବା ଦେଶର ମାନ, ରଖିବା ଦେଶର ମାନ। ଦେଖିଲେ, ଆମ ସହିତ ଥିଲେ ରାଜ୍ୟର ଶିଶୁ କବି ଭାବେ ପରିଚିତ, ଯିଏକି ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି କବିତା ଲେଖିବା ଆଉ ଗାଇବାରେ। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ସାରା ଜୀବନ କବିତା ଆଉ ଲେଖିବାରେ ବିତେଇଛନ୍ତି। ନୟାଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତ କୁମାରଙ୍କ ସହ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ .ଇନ୍।